प्रधानमंत्री आवास योजना ना रे महा दुर्नीति घर नाही हेले हिताधिकारी को ना रे उठी टंका मिछो बिल करी मिले मिसी खाई गले लक्ष लक्ष टंका भद्रक दौसी पंचायत रु आसीला सांघातिक अभिजो टोटल आमे किछि पाइनु टंका भी पाइनु घर भी पाइनु किछि पाइनु ग्राउंड रे पहुंची घर घर बुली लोकायुक्त टीम र तदंत सपटे मयूरभंज रे पॉलिथिन तले कटुछि जीवन बीजेडी सरकार बेले प्रधानमंत्री आवास योजना रे व्यापक हेरफेर 2019-20 मसीह रे घर पाई अनेक हिताधिकारी आवेदन करथिले आज जाय घर मिलिनी हेले हिताधिकारी को नारे लक्ष लक्ष टंका उठा जाइछि स्थानीय नेता और अफिसर मिलेमिशि जालियाती करी सरकारी अर्थ आत्मसात करिछन्ति एभळि अभियोग आसीछि भद्रक जिला भद्रक ब्लॉक दैसिंग पंचायत रु एने 2023 मसीहा मे 3 रे लोकायुक्तक निकट रे अभियोग करथिले सूचना अधिकार कर्मी हिमांशु शेखर नायक लोकायुक्त एहाक ग्रहण करबा सह भद्रक जिलापालक समेत सरकारी कर्मचारी और जनसाधारणक पक्षभुक्त करथिले एबे लोकायुक्तर डेपुटी डायरेक्टर सस्मिता लेंकांक तत्वावधान रे गाँव रे टीम पहुंची हिताधिकारी घर घर बुले तदंत करिछन्ति टोटल आमे किछि पाइनु टंकाड भी पाइनु घर भी पाइनु किछि पाइनु तले आपण जानिछन ना आपण नारे इमिति गुडा पैसा उठि जुली किछि आमे जाननु काम घर खण दबा पाइ जे इलेक्शन चलला आमे कहिनु समस्त घर पाइले डबल डबल घर पाइले आमे खण घर देबे ना आमे भी कंप्लेन करथिनु आमे वोट दमुनु आमे घर न देने से भी कहि देले गला तुम इलेक्शन जाउ आमे तुम दमु घर आमे एपन घर टोटल पाइनु जे एही पंचायत रा पाखा पाखी 16 जण बेनिफिशियरी जेमति कि 4 जण भूत हिताधिकारी से माने आतो से पंचायत रा बासिंदा नहुंती बा से गुडा लोक से पंचायत रे कि नहंती किंतु से माने घर पाइथवा नै कि आमे सूचना अधिकार आइन बल रे तथ्य मिलिथिला ता सहित 6 जण हिताधिकारी आतो घर कर नथिले से माने घर एबे भी चाला घर अछि से माने आतो कोठा घर कर नथिया सत्वे ସେମାନେ ସରକାରୀ ଅନୁଦାନ ଯେମିତିକି ମିଳୁଛି 1,20,000 ଲେଖାଏଁ ଟଙ୍କା ଉଠେଇ ନେଇଥିଲେ ଘର ଠିକ ସମ୍ପୂର୍ଣ୍ଣ ହେଇଛି କି ନାହିଁ କେତେ କିସ୍ତି ଟଙ୍କା ଭଙ୍ଗ ପାଇଁ ଯେଉଁ ପଚାରିଛନ୍ତି କ'ଣ ପଚାରିଲେ ସବୁ ଡିଟେଲ କେତେ କିସ୍ତି ପାଇଲ ଆଉ କେତେ ଟଙ୍କା ପାଇଲ ଯେ ଟୋଟାଲ ଅଫିସରଙ୍କ ମିଳିତ ଅଭିଯୋଗ ମାନେ ମିଳିତ ମିଶି ମିଶି ଖାଇଛନ୍ତି ସବୁ ଘର ଟୋଟାଲି ଲୋକଙ୍କର ଘର ହେଇନାହିଁ ଟୋଟାଲ ସବୁ ଫଲ୍ସ ବିଲ୍ କରୁଛନ୍ତି ପୁଣି ସେ ଫଲ୍ସ ବିଲ୍ କରୁଛନ୍ତି କେଉଁମାନଙ୍କର ହରିଜନ ଆଦିବାସୀମାନଙ୍କର ସେପଟେ ଏ ଦେଖନ୍ତୁ ମାଟି କାନ୍ଥ କୁଡ଼ିଆକୁ ସାର ଦେଇଛି ପଲିଥିନ୍ ଆଉ କାହାର ଘର ଛପରୁ ସୂର୍ଯ୍ୟ ଆଲୁଅ ପଡ଼ୁଛି ଯାହାକୁ ଦେଖିବେ ନୂଆଣିଆ ଚାଳ ଘରେ ଭାଗ୍ୟକୁ ଆଦରି ନେଇଛି ଆଶ୍ରୟ ଏବେ ବର୍ଷା ଦିନେ କିଭଳି ଚଳୁଥିବେ ସେ କଷ୍ଟ ସେମାନଙ୍କୁ ହିଁ ଜଣା ଅଯୋଗ୍ୟ ପାଉଛନ୍ତି ଘର ହେଲେ ଯୋଗ୍ୟଙ୍କ ମୁଣ୍ଡ ଉପରେ 775 ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ବ୍ଲକ କଳାବାଡ଼ିଆ ସାନଡିବ ଗାଁର ଘର ପାଇଁ ୱାର୍ଡ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ ବିଡିଓକୁ ଜଣାଇଛନ୍ତି ହେଲେ ଆଜି ଯାଏ କାହାର ନଜର ପଡ଼ିଲାନି ଏମାନଙ୍କ କଷ୍ଟରେ ବର୍ଷା ଦିନେ ବହୁତ ହଇରାଣ ହେଉଛି ଆମେ ଆଉ ଆମର ତ ଘର ଆସିଲା ଦେଇକିରି ଦସପଦ ନେଲା ସେ ଘର କୁଆଡ଼େ ବିକ୍ରି କରିଦେଲା ଦେଲାନି ସେଇଠୁ ବନ୍ଦ ହେଇଛି ବନ୍ଦ ହେଇଛି କେହି ବି ପଚାରୁଛନ୍ ନାଇଁ ମୋତେ କେତେ ହଇରାଣ ହେଉଛେ ଆମର ତ ଘର ଆସିଥିଲା ଲିଷ୍ଟରେ ଆସିଥିଲା ଘର ତାପରେ କି ହେଲା କେ ଜାଣି ପଚାରତେ ଗଲା ବେଳକୁ କହିଲେ କି କଟିଯାଇଛି ଘର ଦେଲେନି ଏଇ ଜରି ଢଙ୍କେଇକି ରଖି ରହିଛେ ତିନିଟା ଛୁଆ ପାଣି ପଡ଼େ ବର୍ଷା ହେଲେ ଘର ସାରା ମୁଁ ବାରମ୍ବାର ବିଡ଼ିଓ ପାଖକୁ ଯାଇଥିଲି ବିଡ଼ିଓ ସାର୍ ବି ମୋତେ କହିଥିଲେ ଯେଉଁ ବିବିସି ଅଫିସ୍ ତାଙ୍କ ସାଇଟ୍ରେ ଥିଲା ସେ ସାଇଟ୍କୁ ବି ପଠାଇଥିଲେ ମୋତେ ସେଠି ବି ଇନକ୍ୱାରି କଲି ଆସିକରି ସେ ବିଡ଼ିଓ ଅଫିସ୍ରୁ ମୋତେ ପଠାଇଲେ ପୁଣି ପଞ୍ଚାୟତକୁ ପଞ୍ଚାୟତକୁ ଆସିଲି ବିଏଲ୍ଡବ୍ଲୁ ସାର୍ଙ୍କ ସାଙ୍ଗରେ ଦେଖା ହେଲି ଏବଂ ତାଙ୍କ ସାଙ୍ଗରେ ଯେଉଁ ଆମ ସରପଞ୍ଚ ଅଛନ୍ତି ଯିଏ କଳାବାଡ଼ିଆର ତାଙ୍କ ସାଙ୍ଗରେ ବି ଦେଖା କଲି ସେମାନେ କିନ୍ତୁ ମୋତେ ଫୁଲ୍ ଦେଖା କଲେ ଯେଉଁଟାକି ମୁଁ ଆଜ ପର୍ଯ୍ୟନ୍ତ ଗୋଟେ ମୁଁ ହିତାଧିକାରୀ ତଥାପି ମୁଁ ପାଇପାରିନି ଖରା ବର୍ଷାକୁ ନାହିଁ ଡର ମୁଣ୍ଡ ଉପରେ ଅଛି ପକ୍କା ଘର ଏଭଳି ନାରା ଦେଇ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ ବିଜେଡି ସରକାର ହେଲେ ପ୍ରକୃତ ଗରିବଙ୍କ ପାଖରେ ପହଞ୍ଚୁଥିଲା ଏଠି ଯୋଜନା ଏପରିକି ପିଏମ୍ ଆବାସ ଯୋଜନାରେ ବି କେନ୍ଦ୍ର ପଠାଉଥିବା ଟଙ୍କା ବି ଗରିବଙ୍କ ପାଖରେ ପହଞ୍ଚିବା ପୂର୍ବରୁ ହଡ଼ପ ହୋଇଯାଉଥିଲା ଏ ଚିତ୍ର ତାର ବଡ଼ ପ୍ରମାଣ
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରୁ ସତ୍ୟଜିତ କଲିଆ, ଭଦ୍ରକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।